सीमांतको संयोग हेबो रेल मालकानगिर रे दौड़ी बड़ ट्रेन मालकानगिर रु छत्तीसगढ़ और आंध्र को रेल संयोग नहीं आरंभ हुई प्रक्रिया रेलपथ निर्माण पर त्वरान्वित जमी अधिग्रहण कार्य एमभि 43 गाँव में लोकों सहित आलोचना कर प्रशासन प्रभावित होगा जमी मालिकों सह बैठक कर सविशेष सूचना प्रदान कर तहसिलदार और रेल विभाग अधिकारी रेल संयोग पर विकास बाट आहरी प्रशस्त हो मत प्रकाश पाई The combined project है, state government and central government. Only development purpose के लिए state government 25% पैसा दे रहा है, already deposited. मतलब जयपुर से हम लोग मालकानगिरी तक 126 किलोमीटर लेंथ है. वो लैंड का कॉस्ट कितना होगा, कितना है वो बोल रहे हैं. वो भी साथ उड़ करके within short period that will be announced. So that later on will be taken the decision. ଲୋକମାନଙ୍କର ସମସ୍ତଙ୍କର ବହୁତ ଆଗ୍ରହ ଅଛି କେମିତି ଟ୍ରେନ୍ ଲାଇନ୍ଟା ହେବ ତଥାପି ଲୋକମାନଙ୍କର ଗୋଟେ ରହୁଛି ଯେ ମନରେ ମାନେ ଜାଣିବା ପାଇଁ ଆଗ୍ରହ ରହୁଛି କେତେ ରେଟ୍ରେ ଫିକ୍ସ ହେଉଛି ଭାଲ୍ୟୁଏସନ୍ଟା ବେଞ୍ଚମାର୍କ ଭାଲ୍ୟୁ ଯଦି ବା ୱେବସାଇଟ୍ରେ ରହିଛି ଲୋକ ସବୁ ଜାଣିପାରୁଛନ୍ତି କିନ୍ତୁ କିଣା ବିକା ମୂଲ୍ୟଟା ସେଇଟାକୁ ସେୟାକୁ ଧରିକି ବି ଆମର ଗୋଟେ କାଲକୁଲେସନ୍ ଗୋଟେ ପାର୍ଟ ସେଇଟା ଯେଉଁଟା ଅଧିକା ଆସିବ ସେ ଅନୁସାରେ ହିଁ ଦିଆଯାଏ ସେଇଟା ଇସ୍ୟୁ ଅଛି ଯେଉଁଟାକି ଲ୍ୟାଣ୍ଡ ଭାଲ୍ୟୁ ସମୟରେ ଭାଇମାନଙ୍କୁ ଟିକେ ଡାଉଟ୍ ଅଛି ସେଇଟା ଆମେ ଅଳ୍ପ ଦିନ ଭିତରେ ତାକୁ ଇଏ କରିକି ଜଣାଇବୁ ଆଣ୍ଡ ଆଉ ଗୋଟେ ଜନସେବା ପ୍ରାଣୀ କରୁ ସ୍ଥିର କରୁଛନ୍ତି ଏଇ ଯେଉଁ ଆମ ଷ୍ଟେସନଟା ଏଇଠି ହେଉଛି ବସନ୍ତ ମୌଜାରେ ସେଠି ଯେହେତୁ 1 କିଲୋମିଟର ଅଧିକା ଜାଗା ଯାଉଛି ଆମର ତେଣୁ ଲ୍ୟାଣ୍ଡ ଭାଲ୍ୟୁଏସନ୍ ତାଙ୍କର ମୂଲ୍ୟ କେତେ ପ୍ରାପ୍ୟ ପାଇବେ ବିଶେଷ କରି ସେ ଉପରେ ତାଙ୍କ ଆମର ଗ୍ରାମବାସୀମାନଙ୍କର ଟିକେ ଡିମାଣ୍ଡ ଅଛି ରେଳ ସଂଯୋଗ ପାଇଁ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ଜମି ଅଧିଗ୍ରହଣ ବାବଦକୁ ଉଚିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି ସ୍ଥାନୀୟ ମୂଲ୍ୟ ଅନୁସାରେ କ୍ଷତିପୂରଣ ସହିତ ଜମି ହରାଉଥିବା ପରିବାରକୁ ଚାକିରି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ ଆମର ଜମି ଯାଉଛି ତା ପାଇଁ କ'ଣ କି ଡିସାଇଡ୍ ହେବ ସେଥିପାଇଁ ତାଙ୍କେ ଆମ ଇଏରେ ଜମି ପାଇ ମାଲକାନଗିରି ଯେଉଁ ମୂଲ୍ୟ ଅଛି ଜମିର ଏକର ହିସାବରେ ଇଏରେ ଟାଉନରେ ସେଇ ହିସାବ ଆମକୁ ଦିଆଯାଉ ସେ ମୂଲ୍ୟ ଦିଆଯାଉ ପ୍ଲସ୍ ଆମର ଜମି ସବୁ ପଳାଉଛି ସେଥିପାଇଁ କ୍ଷତିପୂରଣ ହିସାବରେ ଆମର ପିଲାମାନଙ୍କୁ ଜଣଙ୍କ ଜଣଙ୍କ ଗୋଟେ ଗୋଟେ ଚାକିରି ଦିଆଯାଉ ଆମର ଯେଉଁ ଡିସାଇଡ୍ ଆମ ମ୍ୟୁନିସିପାଲିଟି ଯେଉଁ ହାଏଷ୍ଟ ରେଟ୍ ଥିବ ସେ ରେଟ୍ ଉପରେ ରେଲୱେ ଯେଉଁ ଲାଇନ୍ଟା ଯିବ ସେ ଲାଇନ୍ର ଉପରେ ଯଦି ଆମକୁ ନ୍ୟାଯ୍ୟ ପଇସା ମିଳିବ ତାପରେ ଆମେ ଡିସାଇଡ୍ କରୁ ଯେ ପଇସା ଦେବ ଜମି ଛାଡ଼ିବୁ କି ନାହିଁ ତାପରେ ଦେଖିବୁ ବିକାଶର ନୂଆ ସୂର୍ଯ୍ୟୋଦୟ ଦେଖିଛି ମାଲକାନଗିରି ସବୁ ଅଞ୍ଚଳକୁ ସଡ଼କ ପଥରେ ଯୋଗାଯୋଗ କରାଯାଇଥିବା ବେଳେ ଏବେ ରେଳପଥ ଅପେକ୍ଷାରେ ଜିଲ୍ଲାବାସୀ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ନନ୍ଦୀ ଘୋଷ ଟିଭି